भाई मैंने ମୁଁ କ'ଣ ଶୁଣିବାକୁ ପାଇଲି କାଲି କ'ଣ ଆସନ୍ତା କାଲି ଇଣ୍ଡିଆ ଆଉ ସାଉଥ ଆଫ୍ରିକା କ'ଣ T20 ଖେଳ ହେବ ବାରବାଟୀରେ ଓଡ଼ିଶାରେ। ମୋର ଗୋଟେ ସମସ୍ତଙ୍କ ଅନୁରୋଧ, ଦୟାକରି ଯେଉଁମାନେ ଖେଳୁଛନ୍ତି ତାଙ୍କ ବେଟ୍କୁ ସର୍ଚ୍ଚ କରାଯାଉ। କାହିଁକି ନା ଦେଖୁନାହାନ୍ତି ବ୍ରହ୍ମପୁରରେ ବେଟ୍ ଭିତରେ କ୍ରିକେଟ ବେଟ୍ ଭିତରେ କେମିତି ଗଞ୍ଜେଇ ପୁରି ନେଉଛନ୍ତି। ମୁଁ ଭାବୁଛି ତାଙ୍କ ବେଟ୍ ବି ଯଦି ଚେକ୍ କରାନ୍ତା ତାହେଲେ କିଛିଟା ବାହାରନ୍ତା। किलो होगा नहीं 1 किलो नहीं होगा। और बहुत ये इधर उधर से लाठियाँ मिलना पड़ेगा भलो माल बढ़िया माल घुमाड़ी घुमाड़ी ऐसे लेके जा रहे हैं। ऐसा कहीं भी देखो कोई से मेसिन से मेसिन